ଏଇ ଶିଆଳ ମାଂସଟା ହେଲା କି ନାହିଁ? ହଁ ବାଘ ମାମୁଁ, ତମେ ଜମା ଚିନ୍ତା କର ନାହିଁ, ମାଂସଟା ଆଉ 2 ମିନିଟ୍ ଭିତରେ ହେଇଯିବ। ଏଇ ଆଉ ଦେଖ ଅଣ୍ଡାଟା ହେଲା କି ନାହିଁ। ରୁହନ୍ତୁ ବାଘ ମାମୁଁ, ଆଉ ଟିକେ ସମୟ ଲାଗିବ। ଆରେ ତୁ ଟିକେ ଅଣ୍ଡା ଖାଇକି ଦେଖିଲୁ, ଲୁଣ ଲଙ୍କା ଲାଗିଛି କି ନାହିଁ। ନା ନା, ବାଘ ମାମୁଁ ଜାଣିଦେଲେ ଆମର ଚଟଣି ବନେଇଦେବ। ନା ନା, ବାଘ ମାମୁଁ ଜାଣିପାରିବ ନାହିଁ। ତୁ ଗୋଟେ ଅଣ୍ଡା ଖା, ଆଉ ମୋତେ ବି ଗୋଟେ ଅଣ୍ଡା ଦେ। କିରେ ଶିଆଳ, ରୋଷେଇଟା ହେଲା କି ନାହିଁ, ଜଲ୍ଦି ଦେଖ। ହଁ ହଁ ବାଘ ମାମୁଁ, ସବୁ ଆଇଟମ ରେଡି ହେଇଗଲା। ବାଘ ମାମୁଁ, ଆମେ ନୂଆ କରି ଦୋକାନ ଖୋଲିଛେ, ଆଉ ଏପର୍ଯ୍ୟନ୍ତ ଆମ ଦୋକାନକୁ କେହି ଗୋଟିଏ ଗ୍ରାହକ ଆସିନାହାନ୍ତି। ଯଦି କେହି ଗ୍ରାହକ ଆସିବେ ନାହିଁ, ତାହେଲେ ଏତେ ସବୁ ଖାଦ୍ୟ ଗୁଡ଼ାକ କ'ଣ ହବ? ତମେ ଦୁଇ ଜଣ ପୁରା ଜଙ୍ଗଲରେ ଖବର ଦେଇକି ଆସ ଆମେ ବିରିୟାନୀ ବିକ୍ରି କରୁଛେ ବୋଲି। ଠିକ ଅଛି ତାହେଲେ ବାଘ ମାମୁଁ, ଆମେ ଥିଲେ ଆପଣଙ୍କର ଚିନ୍ତା ନାହିଁ। ଆମେ ଦୁହେଁ ସବୁ ବିରିୟାନୀକୁ ବିକ୍ରି କରିଦେବୁ। ବିରିୟାନୀ ବିରିୟାନୀ ବିରିୟାନୀ, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସ୍ପେଶାଲ ଅଫର। 30 ମିନିଟ୍ ଭିତରେ ଡେଲିଭରି। ଯିଏ ଥରେ ଖାଇବ ସିଏ ବାରମ୍ବାର ଖାଇବ। ଯିଏ ବିରିୟାନୀ ଅର୍ଡର କରିବାକୁ ଚାହୁଁଛ, ଆମ ପ୍ରଚାର ଗାଡ଼ି ପାଖରୁ ଆମ ନମ୍ବର ନେଇକି ଯାଅ। ବିଶେଷ ବିଶେଷ ସୂଚନା, 30 ମିନିଟ୍ ଭିତରେ ଡେଲିଭରି, ତା ନହେଲେ ସମ୍ପୂର୍ଣ୍ଣ ଫ୍ରି ଫ୍ରି ଫ୍ରି। ସବୁଦିନେ ଏଇ ଜଙ୍ଗଲରୁ କଞ୍ଚା ମାଂସ ଖାଇ ଖାଇ ମୋ ପାଟିଟାକୁ ଜମା ଭଲ ଲାଗୁନାହିଁ। ମୁଁ ଯାଉଛି ଆଜି ଗୋଟିଏ ବିରିୟାନୀ ଅର୍ଡର କରିଦେବି। ଏଇ ମାଙ୍କଡ଼, ମୁଁ ତ ଲେଖା ଜାଣିନାହିଁ, ତୁ ମୋ ପାଇଁ ଗୋଟିଏ ବିରିୟାନୀ ଅର୍ଡର କରିଦେ। ଅର୍ଡର ତ ଦେଇଦେବା, ହେଲେ ତା ଆଗରୁ ମୋ କଥା ଟିକେ ଶୁଣ। ଆମେ ବିରିୟାନୀ ଅର୍ଡର ଦେଇକି ଶିଆଳ ଯୋଉ ରାସ୍ତାରେ ଆସୁଛି, ଆମେ ସେଇ ରାସ୍ତାରେ କଣ୍ଟା ବିଛେଇ ଦେବା। ଯେତେବେଳେ ଶିଆଳ ବିରିୟାନୀ ନେଇକି ଆସିବ, ତା ଗାଡ଼ି ଚକା ପମ୍ପଚର ହେଇଯିବ। ଆଉ 30 ମିନିଟ୍ରୁ ବେଶୀ ଲେଟ୍ ହେଲେ ଆମେ ବିରିୟାନୀ ଫ୍ରି ପାଇବା। ଏଇ ମାଙ୍କଡ଼, ତାହେଲେ ତୁ ଅର୍ଡର ଦେଇଦେ,